କାଠ ଧରିବାରେ ସଫଳ ହେଲେ, ଆସାମୀ ଧରିବାରେ ବିଫଳ ହେଲା ବନ ବିଭାଗ। ଜଳବାୟୁ ପରିବର୍ତ୍ତନ ସହ ପ୍ରଦୂଷଣ ବଢ଼ୁଥିବା ବେଳେ ସରକାର ସବୁଜ ବଳୟ କରିବା ପାଇଁ ବନ ବିଭାଗ ଦ୍ୱାରା ଜଙ୍ଗଲ ସୁରକ୍ଷା ସହିତ ଗଛ ଲଗାଇବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କିନ୍ତୁ ବନ କର୍ମଚାରୀଙ୍କ ଠାରୁ କାଠ ମାଫିଆ ଦୁଇ ପାଦ ଆଗରେ ଥିବା ଭଳି ମନେ ହେଉଛି। ଏମିତିକା ଦେଖିବାକୁ ମିଳୁଛି ନୟାଗଡ଼ ଜିଲ୍ଲା ମହିପୁର ବନାଞ୍ଚଳରେ। ସୂଚନା ଅନୁସାରେ, ମାଇଛେଳି ଜଙ୍ଗଲ ରାସ୍ତା କଡ଼ରୁ ବଡ଼ ବଡ଼ 3ରୁ ଉର୍ଦ୍ଧ୍ୱ ଶାଳ ଗଛ ରାତି ଅଧରେ କାଟି ନେବାରେ ସଫଳ ହୋଇଛନ୍ତି କାଠ ମାଫିଆ। ସକାଳେ ଖବର ପାଇ ମହିପୁର ବନାଞ୍ଚଳ ଅଧିକାରୀ କର୍ମଚାରୀଙ୍କ ସହିତ ମିଶି ଗଛର ଡାଳ ଜବତ କରିଛନ୍ତି, କିନ୍ତୁ ତାର ମୂଳ ନାହିଁ। କାଠର ମୂଲ୍ୟ 50,000 ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ସୂଚନା ଦେଇଛନ୍ତି। କିନ୍ତୁ ରାସ୍ତା କଡ଼ରୁ ଗଛ ଚୋରି ହେଉଛି, ତଥାପି ତାହା ବନ କର୍ମଚାରୀଙ୍କୁ ସୂଚନା ମିଳୁନି ଉପରେ ପ୍ରଶ୍ନ କରିଛନ୍ତି ଅଞ୍ଚଳବାସୀ। ଏବେ ସାଧାରଣରେ ଚର୍ଚ୍ଚା ଚାଲିଛି, ଡାଳ କାଠ ଧରିବାରେ ସଫଳ ହୋଇଥିବା ବେଳେ ମାଫିଆଙ୍କୁ ଧରିବାରେ ବନ ବିଭାଗ ବିଫଳ ହେଉଛି। ଏଥିରେ କିଛି ବନ କର୍ମଚାରୀଙ୍କ ହାତ ଥିବା ନେଇ ଚର୍ଚ୍ଚା ହେଉଛି। ନୂଆଗାଁରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ଏନ୍କେ ନ୍ୟୁଜ୍।